ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବାହାଘର ପୂର୍ବରୁ ସର୍ତ୍ତ। ଜଣେ କନ୍ୟା ବାହାଘର ଦିନ ରାତିରେ ହିଁ ଛାତରୁ ଡେଇଁ ପଳାଇଥିଲେ। କାରଣ ଥିଲା, ବର ଜଣକ ବିବାହ କରିବା ପାଇଁ କନ୍ୟାକୁ 1,00,000 ଟଙ୍କା ଦେବେ ବୋଲି କହିଥିଲେ। ମାତ୍ର ବର 90,000 ଟଙ୍କା ଦେଇଥିଲେ, ଆଉ ବାକି 10,000 ଟଙ୍କା ପାଇଁ କନ୍ୟା ସେହି ବିବାହ ରାତିରେ ଘର ଲୋକ ଶୋଇପଡ଼ିବା ପରେ ଛାତରୁ ଡେଇଁ ପଳାଇଥିଲେ। ସୂଚନା ଅନୁସାରେ ଗୋରାମି ଅଞ୍ଚଳରେ ରହୁଥିବା ଦିବ୍ୟଙ୍ଗ ସୁନ ଜୈନଙ୍କ ବିବାହ ହେଉନଥିଲା। ଗ୍ୟାଲିୟର ନିବାସୀ ଉଦଲ ଖଟିକ ସୋନୁଙ୍କୁ କହିଥିଲେ ଯେ ତାଙ୍କ ବିବାହ କରାଇଦେବେ, କିନ୍ତୁ ଏହା ବଦଳରେ ସେ 1,00,000 ଟଙ୍କା ନେବେ। ସୋନୁ 90,000 ଟଙ୍କା ଦେବେ ବୋଲି କହିଥିଲେ। ମଙ୍ଗଳବାର ଦିନ ଉଦଲ ଅନିତା ରତ୍ନାକର ନାମକ ଜଣେ ମହିଳାକୁ ନେଇ ସୋନଙ୍କ ଘରେ ପହଞ୍ଚିଥିଲେ। ଅନିତାଙ୍କ ସହିତ ଅରୁଣ ଖଟିକ ଓ ଜିତେନ୍ଦ୍ର ରତ୍ନାକରଙ୍କୁ ନେଇ ଉଦଲ ଗୋରମିର ପହଞ୍ଚିଥିଲେ। ଏହା ସହିତ ଆଉ ଜଣେ ବ୍ୟକ୍ତି ମଧ୍ୟ ଉଦଲଙ୍କ ସହ ଥିଲେ। ସେଠାରେ ସୋନୁ ଓ ଅନିତାଙ୍କର ବିବାହ ହୋଇଥିଲା। ସୋନୁଙ୍କ ପରିବାର ଲୋକେ ବରକନ୍ୟାଙ୍କୁ ଆଶୀର୍ବାଦ କରିଥିଲେ, ପରେ ସମସ୍ତେ ଶୋଇବାକୁ ଚାଲିଯାଇଥିଲେ। ଅନିତାଙ୍କ ସହିତ ଜିତେନ୍ଦ୍ର, ଯିଏକି ଅନିତାଙ୍କ ନିଜ ଭାଇ ବୋଲି କହୁଥିଲେ, ଅରୁଣ ଏବଂ ଜିତେନ୍ଦ୍ର ବାହାରେ ଶୋଇବାକୁ ଚାଲିଗଲେ। ସେହି ରାତିରେ ଅନିତା ନିଜ ଦେହ ଖରାପ ଥିବା କହି ଛାତ ଉପରକୁ ଚାଲିଗଲେ। ଅଧରାତିରେ ଘର ଲୋକଙ୍କ ନିଦ ଭାଙ୍ଗିବାରୁ ବହୁ ଘରେ ନଥିବା ଜାଣିବାକୁ ପାଇଥିଲେ। ଏନେଇ ପୁଲିସକୁ ଖବର ଦେଇଥିଲେ। ପୁଲିସ ଅନିତାଙ୍କୁ ପିଛା କରି ଧରିଥିଲା।